ବରଯାତ୍ରୀ ନେଇ ବାହାଘର ପାଇଁ ବାହାରିଛି ବରପିଲା, ବାଜୁଛି ବାଜା ଆଉ ବରପିଲାକୁ ନେଇ ଚାଲିଛି ବରଯାତ୍ରୀ। ସେପଟେ ପୁଣି ସାଙ୍ଗର ବାହାଘର, ଗୀତ ସହ ତାଳ ଦେଇ ନାଚୁଛନ୍ତି ବରପିଲାର ସାଙ୍ଗମାନେ। ସେପଟେ କନ୍ୟା ସାଙ୍ଗରେ ନେଇ ନୃତ୍ୟ କରି ପୁଣି ବାହାରିଛି କନ୍ୟା ପକ୍ଷ। ବରପକ୍ଷ ଓ କନ୍ୟା ପକ୍ଷ ଏକାଠି ହେଲା ପରେ ପ୍ରଥମେ ବରପିଲା ଓ କନ୍ୟା ଉଭୟ ଉଭୟଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ପରେ ଷ୍ଟେଜରେ ବରଣମାଳା ଓ ମୁଦି ପିନ୍ଧା ପରେ କେକ୍ କଟାଯାଇ ସେଲିବ୍ରେସନ ହୋଇଥିଲା। ଏହା କୌଣସି ବାହାଘରର ଦୃଶ୍ୟ ନଥିଲା, ବରଂ ଏହା ଥିଲା ଏକ ବାହାଘରର 25 ବର୍ଷ ପୂର୍ତ୍ତିର ସେଲିବ୍ରେସନ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ଏହା ଆୟୋଜିତ ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲାର ଜଣେ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧି ନିଜର ବାହାଘରର ସିଲଭର ଜୁବଲି ଉତ୍ସବକୁ ଏଭଳି ନିଆରା ଢଙ୍ଗରେ ପାଳନ କରିଥିଲେ। ଏଭଳି ଆୟୋଜନ କରି ଉଭୟ ପତି ପତ୍ନୀ ଯେତିକି ଖୁସି ଥିଲେ ସେଥିରୁ ଅଧିକ ଖୁସି ଥିଲେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସାଙ୍ଗସାଥୀ ଓ ବନ୍ଧୁ ପରିଜନ। ବ୍ୟୁରୋ ରିପୋର୍ଟ ବିଟିଭି ଓଡ଼ିଆ। ଅଗ୍ନି କେ ସାକ୍ଷୀ ରଖିକିରି ଗୋଟେ ଦମ୍ପତି ତାର ଜୀବନ ଆରମ୍ଭ କରିଥାଏସି, କିନ୍ତୁ ଆଜିକାଲି ଡେଟ୍ରେ ଗୋଟେ ଦମ୍ପତି 25 ଦିନ ବି ଗୋଟେ ଝିଅ ତାର ଶାଶୁଘରକେ ଗଲା ମାନେ 25 ଦିନ ବି ଦିନ ବିତେଇ ନାଇଁ ପାର୍ବାର। ପେପର ଖୋଲୁନ୍ କି ସୋସିଆଲ ମିଡ଼ିଆ ଦେଖୁନ୍, ସୋସିଆଲ ମିଡ଼ିଆ ଖୋଲୁନ୍ ତ ସବୁଥିରେ ଦେଖିବେ ଯେ ବିବାହର ବିଚ୍ଛେଦ। ରକ ସାଧାରଣ ଲୋକ ହଉନ୍ କି ହାଇ ପ୍ରୋଫାଇଲ ଲୋକ ହଉନ୍, ସମସ୍ତଙ୍କର ଜୀବନରେ ଖାଲି ବିବାହର ବିଚ୍ଛେଦ ଚାଲିଛେ। ତ ଆମେ ଯେହେତୁ ସ୍ୱାମୀ ସ୍ତ୍ରୀ ଗୋଟେ 25 ବର୍ଷ ବିତେଇ ସାନୁନ ମାନେ ଭାବୁଛୁ ଆମେ ଭଗବାନଙ୍କର ବହୁତ ବଡ଼ ଆଶୀର୍ବାଦ ଅଛେ, ତ ସେତାକେ ଆମେ ମନେ ପକାବାର୍ ଲାଗି ଆମେ ଆମର ସାଙ୍ଗସାଥୀ ପରିବାର ସମସ୍ତଙ୍କୁ ଡାକିକିରି ବିବାହ ବାର୍ଷିକୀ ପାଳନ ବହୁତ ଖୁସିରେ କଲୁ। ଆଉ ଭଗବାନଙ୍କର ଆଶୀର୍ବାଦରୁ ଆମେ ପୁଅ ଦୁଇଟା ବି ପାଇଛୁ, ବହୁତ ଖୁସି ଲାଗୁଛି ଆଜି।